ଆଜି ଆଜି ହେଉଛି ରବିବାର, କିନ୍ତୁ ଆଜି କ'ଣ ମୁଁ ଜାଣିନି। କିନ୍ତୁ ଜଗନ୍ନାଥ ମନ୍ଦିର ମାନେ ମନ୍ଦିରରେ ନା ବହୁତ ଭିଡ଼, ଏତେ ଭିଡ଼ ଯେ କୁହନ୍ତୁନି। ସେଇଠି ଦେଖିପାରୁଥିବେ ଲାଇନ୍ କେଇଟା ହେଇଛି, ବହୁତ ଭିଡ଼ ଲାଇନ୍। ମାନେ ସବୁଆଡ଼େ ଯଦି ବୁଲିକି ଦେଖେଇବି ନା, ତାହେଲେ ମାନେ ଜାଣିପାରିବେ କେଉଁ ଟାଇପ୍ର ଭିଡ଼ ଅଛି। ଆଜି କ'ଣ ଅଛି ମୁଁ ଜାଣିନି, ତଥାପି ମୋ ହାତ ଖରାପ ଅଛି, ସେଇଥିଲାଗି ମୁଁ ମାନେ ଇଆଡ଼େ ସିଆଡ଼େ ହେବାକୁ ଚାହୁଁନି। ଖରା ବି ହେଉଛି, ଏତେ ବି ଖରା ହେଉନି। ଦେଖନ୍ତୁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ବହୁତ ମାନେ ଏଇ ସାଇଡ଼୍ରେ ବହୁତ ଭିଡ଼, ତାପରେ ସେଇ ସାଇଡ଼୍ରେ ବି ବହୁତ ଭିଡ଼, ଚାରିଦୁଆରରେ ବି ଭିଡ଼ ଥିବେ। କାହିଁକିନା ଆଜି କ'ଣ ଅଛି ମୁଁ କହିପାରିବିନି, ମୁଁ ଜାଣିନି। କିନ୍ତୁ ମୁଁ ମାନେ ମୁଁ ନା ଆସିଲି ବୁଲିଲା ଭଳିଆ ପଳେଇ ଆସିଲି। ମୋର ତ ଟିକେ ଇଚ୍ଛା ହେଲା ଜଗା ପାଖରେ ବସିବାକୁ, ସେଇଥିଲାଗି ମୁଁ ପଳେଇ ଆସିଲି ଏଇଠି ବସିବି। ଭିତରକୁ ତ ଯିବା ସମ୍ଭବ ନୁହଁ, ମୁଁ ଯାଇ ବି ପାରିବିନି, ମୋ ହାତ ଖରାପ। ଏତେ ଭିଡ଼ରେ ସେଇଟା ସମ୍ଭବ ନୁହଁ ମୋ ପାଇଁ। ମୋ ହାତ ଭଲ ହେଲେ ନିଶ୍ଚୟ ଯିବି, କିନ୍ତୁ ଆସିଲି ଆଉ ଏତେ ଭିଡ଼କୁ ଦେଖିକି ବହୁତ ଖୁସି ବି ଲାଗୁଛି। ମାନେ କ'ଣ ଅଛି ମୁଁ ତ କହିପାରୁନି, କ'ଣ ଅଛି କେଜାଣି। ଆଉ ମୁଁ ମୋର ମାନେ ଏକୁଟିଆ ଅଛି, ମୁଁ ମୋର ଏକୁଟିଆ ଅଛି, କିନ୍ତୁ ଲୋକ ବହୁତ ଅଛନ୍ତି। ଏମିତିଆ ମାନେ ଇଏ ଅଛି। ଲାଇଫ୍ର ସବୁ ଦୁଃଖ ନା ଜଗା ପାଖରେ ଆସିଲେ ମୁଁ ଭୁଲି ଯାଉଛି। ଯେଉଁ ଯେଉଁଟା ମୋ ମନରେ ଥିବ ନା, ଜଗାକୁ ଟିକେ ମୋ ମନର କଷ୍ଟ ଜଣାଇଦେବି ସେଇଆ ଭାବେ। କିନ୍ତୁ ମୁଁ ଯେତେବେଳେ ଜଗା ପାଖରେ ଆସେ ନା, କୌଣସି ଭାଷା ହିଁ ପାଏନି। ଯେଉଁ କେଉଁ କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି, ସେଇଟା ମୁଁ ପାଏନି। ସେଇଥିଲାଗି ମୁଁ ଯେବେ ବି ଆସେ ଜଗାକୁ ଖାଲି ଏତିକି କୁହେ, ମାନେ ମୋ ଲାଇଫ୍ରେ ଏତେ ଦୁଃଖ କ'ଣ ପାଇଁ ଦେଉଛ, ଟିକେ ତ ଖୁସି ଦିଅ, ସେତିକି ମୁଁ ମାଗେ, ଆଉ କିଛି ନୁହଁ। ଆଉ ସମସ୍ତେ କେମିତି ଭଲରେ ରହିବେ ସେଇ ଚିନ୍ତା କରେ, ଆଉ ସେଇଟା ହିଁ କୁହେ। କିନ୍ତୁ ମୋ ପାଟିରେ ଆଉ କିଛି ବି ଭାଷା ବାହାରେନି କି ମୁଁ କିଛି ବି ୱାର୍ଡ଼ସରେ କହିପାରେନି, ଖାଲି ଭାବେ ଯେ। କିନ୍ତୁ ଯେତେବେଳେ ମୁଁ ଜଗା ପାଖକୁ ଆସିନଥିବି ନା, ସେତେବେଳକୁ ମୁଁ ବହୁତ କିଛି ବହୁତ କିଛି ମାନେ ଜଗାକୁ ମୁଁ ଏଇଆ କହିବି, ସେଇଆ କହିବି, ମୋ ମନର ଏଇଟା। କିନ୍ତୁ ଏଇଠି ଆସିକି ଜଗାକୁ ଦେଖିଦେଲେ ମୁଁ ମୋର ସବୁ ମାନେ ଯେତିକି ଭାବିଥାଉଛି ସବୁ ଭୁଲି ଯାଉଛି। ମାନେ ଭେରାଇଟି ଭେରାଇଟିର ଲୋକ, ଭେରାଇଟି ଭେରାଇଟି ଗେଟଅପ୍ରେ, ମାନେ ସବୁ। କିନ୍ତୁ କ'ଣ କରିବା, ଲାଇଫ୍ରେ ମାନେ ସମସ୍ତେ ଖୁସିରେ ଅଛନ୍ତି କି ସମସ୍ତେ ଦୁଃଖରେ ଅଛନ୍ତି ସେୟା ନୁହଁ। ଖୁସି ଦୁଃଖ ଦୁଇଟାକୁ ନେଇକି ମଣିଷର ଜୀବନ, ତ ସେଇ ଅନୁସାରେ ଏମିତିଆ। ଆଉ ଦେଖନ୍ତୁ ପୁରା ପାଖରେ, ମାନେ ମୁଁ ରହୁଛି ପୁରା ପାଖରେ, ମନ୍ଦିର ପାଖରେ, ତ ସେଇ ଅନୁସାରେ ମୁଁ ଆସିଲି। ଆଉ ଏଇଠିକି ଆଜି ସଣ୍ଡେ, ମୋତେ ମାନେ ଜଗା ପାଖରେ ବସିକି ସେମିତିଆ ମାନେ କହିବା କଥା ନୁହଁ, ପାପ ଲାଗିବ ମୋତେ, କିନ୍ତୁ ମୁଁ ସେମିତିଆ କିଛି ବି ନନଭେଜ୍ ଖାଇନି, ତ ସେଇଥିଲାଗି ଆଜି ବସି ପଡ଼ିଲି, ଭେଜ୍ ଖାଇଛି। ହଁ, ମୋତେ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, କିନ୍ତୁ ମୁଁ ଯିବାକୁ ଚାହୁଁନି। ମୋ ହାତ ପୁରା ଫୁଲି ଯାଇଛି, ମୁଁ ଯଦି ଆଉ ସେତିକି ବାଟ ଯିବି ତାହେଲେ ମୋ ହାତ ଆହୁରି ଖରାପ ଲାଗିବ, ସେଇଥିଲାଗି ଆଉ ଯିବାକୁ ଚାହୁଁନି। ବାସ୍ ଏଇଠି ବସିକି ଅନେଇକି ରହିବା କଥା, ଆଉ କିଛି ନୁହଁ। ଆଉ ଏମିତିରେ ମୋତେ ମୁଁ ଯେତେବେଳେ ବି ମୁଁ ଯୁଆଡ଼େ ଯିବାର ଅଛି, ଜଗାର ଦର୍ଶନ ନହେଲା ପରେ ମାନେ ସେମିତି ରାସ୍ତା ତ ନାହିଁ। ମୁଁ କୁଆଡ଼େ ଯିବାର ଥିବ, ଖାଲି ଜଗାକୁ ମୋତେ ଫାଷ୍ଟରେ ଦର୍ଶନ କରିବାର ଅଛି, ତାପରେ ଯାଏ। କାହିଁକିନା ମୋର ରୁଟ୍ ହିଁ ସେଇଆ। ମୁଁ ମାନେ ଯେଉଁଠି ରହୁଛି ସେଇଠି ମୁଁ ଯୁଆଡ଼େ ଯିବାର ଅଛି, ସେଇଠି ଯେଉଁ ରାସ୍ତାରେ ମୁଁ ବାହାରେ, ସେଇଠୁ ବାହାରିଲେ ମୁଁ ଜଗାକୁ ଦେଖେ। ମୁଁ ଯେଉଁଠି ରହୁଛି ସେଇଠୁ ବି ମୁଁ ଜଗାକୁ ଦେଖିପାରେ। ଆଉ ମୋ ମନ ଭିତରେ ସବୁବେଳେ ଜଗା ଅଛି। ଆଉ ଜଗା ପାଖରେ ଏତିକି ଗୁହାରି କରିବି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୋ ହାତ ବି ଜଲ୍ଦି ଭଲ କରିଦିଅନ୍ତୁ। ଆଉ 2024 ଯେଉଁ ଆସୁଛି, 2026 ମସିହାରେ ଯେମିତିଆ ମାନେ ଏମିତିଆ ସିଚୁଏସନ୍ ନ ଆସୁ, ମୋର ନୁହଁ କି କାହାର ନୁହଁ, ସମସ୍ତେ, ମୁଁ ତ କହିବିନି ଯେ ସବୁ ଦୁଃଖ ପଳାଉ ଆଉ ସବୁ ସୁଖ ଫେରି ଆସୁ, ସେଇଟା ଲାଇଫ୍ରେ ଆଉ କେବେ ବି ସମ୍ଭବ ନୁହଁ। କିନ୍ତୁ ମାନେ ଟିକେ ବଞ୍ଚିବାକୁ ଯେମିତିଆ ଇଚ୍ଛା ହେବ ସେତିକି ଅବସ୍ଥାରେ ରଖିଲେ ମୁଁ ଟିକେ ବଞ୍ଚିପାରିବି। ମୁଁ ଖାଲି ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। କାହିଁକିନା ବଞ୍ଚିବାର ପରିସ୍ଥିତିରେ ମଣିଷକୁ ବଞ୍ଚିବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ମାନେ ଲାଇଫ୍ରେ ଷ୍ଟ୍ରେସ୍ ଆଉ ମଣିଷ ମାଇଣ୍ଡରେ ଏମିତି କିଛି ସିଚୁଏସନ୍ ଆସେ, ମାନେ ଗୋଟାଏ ମଣିଷ ବଞ୍ଚିଥାଏ କି ବି ମରିଗଲା ସେଇଠି ସମାନ, କି ବଞ୍ଚିବାକୁ ବି ଇଚ୍ଛା ହୁଏନି। ସେଇଟା ତ ସେମିତିଆ ଦିନ କାହା ପାଇଁ କି କେବେ ବି ନ ଆସୁ। ଆଉ ଏଇଠି ଟିକେ ଛାଇ, ମାନେ ଛାଇ ଇଏ ଅଛି, ୱାଲ୍ଟା ଅଛି, ତ ସେଇଲାଗି ମୋତେ ଛାଇ ଟିକେ ପଡ଼ୁଛି, ତ ସେଇ ଅନୁସାରେ ମୁଁ ବସି ପଡ଼ିଛି। ଆଉ ବୁଲିକି ଯଦି ଦେଖିବି ଭଲ ଲାଗିବ, କିନ୍ତୁ ମୁଁ ଇଆଡ଼େ ସିଆଡ଼େ ହେବାକୁ ଇଚ୍ଛା କିନ୍ତୁ ହେଇପାରିବିନି, କାହିଁକିନା ମୋ ହାତ ହିଁ ହାତ ଖରାପ ଅଛି, ସେଥିଲାଗି ମୁଁ କିଛି କରିପାରୁନି, ଖାଲି ବସିକି ସମସ୍ତଙ୍କୁ ଦେଖୁଛି। ଦେଖିପାରୁଥିବେ କେମିତି ମାନେ ଜଗାକୁ ଦର୍ଶନ କରିବାକୁ ଲୋକ ପାଗଳ। କିନ୍ତୁ ଜଗା କେବେ ବି ଭାବିପାରୁନି ଯେ ତାର ବିନା ଅନୁମତିରେ ଗଛର ପତ୍ର ବି ହଲିବା ମାନେ ସମ୍ଭବ ନୁହଁ, ସେଇଟା ସିଏ କେବେ ଭାବି ହିଁ ପାରୁନି। କିନ୍ତୁ ସିଏ କହିବ ତମ କର୍ମର ଫଳ, ସେୟା କହିବ ଜଗା, କିନ୍ତୁ ସେୟା ନୁହଁ। ପ୍ରକୃତରେ ମୁଁ ଯେତିକି ବିଶ୍ୱାସ କରେ ଜଗାକୁ, କାହିଁକିନା ତାରି ବିନା ଅନୁମତିରେ ଆମର ଲାଇଫ୍ର ଗୋଟାଏ ପାର୍ଟ ବି ମାନେ ସମ୍ଭବ ନୁହଁ। ସେ ଅନୁସାରେ ମୁଁ ସବୁବେଳେ ମାନେ ମୋର ସବୁ ମାନେ ଛୋଟିଆ ଇନସିଡେଣ୍ଟରୁ ନେଇକି ସବୁ ପ୍ରକାର ଇନସିଡେଣ୍ଟରେ ମୁଁ ମାନେ ଭଗବାନଙ୍କ ଉପରେ ଛାଡ଼ିଦିଏ, କାହିଁକିନା ସିଏ ନ ଚାହିଁଲେ କେବେ ବି ହେଇନଥାନ୍ତା। ଯେମିତିକି ମୋ ହାତର କଣ୍ଡିସନ୍ ଖରାପ ହେଲା, ମୋ ହାତ ଫ୍ରାକ୍ଚର୍ ହେଲା, ସେଇଟା ବି ଜଗାର ଅନୁମତିରେ ହିଁ ହେଇଛି, ମୁଁ ଜାଣିଛି। କାହିଁକିନା ଗୋଟାଏ ମଣିଷର ନିଶ୍ୱାସ ପ୍ରଶ୍ୱାସଠୁ ଧରିକି ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭିତରେ ତ ସେ ଜଗାର ଦାୟିତ୍ୱ ରହୁଛି ନା, ତ ସେଇ ଅନୁସାରେ ମୁଁ ସବୁ ତା ଜଗା ଉପରେ ହିଁ ଛାଡ଼ି ଦେଉଛି। ଆଉ ଲୋକ ସମସ୍ତେ କୁହନ୍ତି ଆଉ ଶୁଣିଛି ବି, ମାନେ ଭଗବାନ ଯାହା କରନ୍ତି ମଣିଷର ମାନେ ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଜାଣିନି ମୋର କେଉଁ ମଙ୍ଗଳ ପାଇଁ ମୋ ହାତ ଫ୍ରାକ୍ଚର୍ ପାଇଁ ଅନୁମତି ଭଗବାନ ଦେଇଛନ୍ତି, ମୁଁ ସେଇଟା ଜାଣିନି। କିନ୍ତୁ କଷ୍ଟ ବହୁତ ଲାଗେ, ମାନେ ମୁଁ କେଉଁ ଦିନ ଏମିତି ମାନେ ପବ୍ଲିକ୍ ଆଗରେ ମୋତେ କଷ୍ଟ ଲାଗୁଥିଲେ ବି ମୁଁ ହସିକି ସେଇ କଷ୍ଟକୁ ମୋ ଭିତରେ ଚାପି ନିଏ। କିନ୍ତୁ ମୁଁ ଯେତେବେଳେ ଏକୁଟିଆ ବି ରୁହେ ନା, ସେତେବେଳକୁ ମୋ ମୁଣ୍ଡ ମାନେ ଏମିତି ଟେନସନ୍ରେ ମୁଁ ରହୁଛି, ମୋ ମୁଣ୍ଡ କିଛି କାମ ହିଁ କରୁନି। କଷ୍ଟ କଷ୍ଟ ତ ବହୁତ ଲାଗୁଛି। ଲୋକମାନଙ୍କୁ ଦେଖିଲେ ମୋତେ ବି ଇଚ୍ଛା ହେଉଛି ମୁଁ ବି ସେମିତିଆ ମାନେ ଫ୍ରିଡ଼ମ୍ରେ ହାତ ହଲେଇକି ବୁଲିଥାନ୍ତି, କିନ୍ତୁ ସେଇ ଖୁସି ମୋର ଜଗା ଛଡ଼େଇ ନେଇଛନ୍ତି। ଦେଖନ୍ତୁ କେତେ ମାନେ ଖୁସିରେ ସମସ୍ତେ, ମନର ଦୁଃଖ ଥିଲେ ବି ସମସ୍ତେ ଏଇଠିକି ଆସିଲେ ସମସ୍ତଙ୍କ ମନର କଷ୍ଟକୁ ଭୁଲି ଯାଆନ୍ତି ଆଉ ସମସ୍ତେ ଇଏ ହୁଅନ୍ତି। କିନ୍ତୁ ମୁଁ ନା ଚାଲିବାକୁ ଚାହିଁଲେ ବି ମୋ ହାତକୁ ନେଇକି ଚାଲି ତ ପାରିବି, କିନ୍ତୁ ମୋ ହାତ କଣ୍ଡିସନ୍ ଭଲ ନାହିଁ ଜମା ବି। କାହିଁକିନା ହାତ ମୁଁ ତଳକୁ ରଖିଲା ମାତ୍ରେ ମୋ ହାତ ପୁରା ଫୁଲି ଯାଉଛି। ଆଉ ମୁଁ ଯେତିକି କହିବି ସେତିକି କହିଥିବି। ମୋର ମାନେ ମୋ ଲାଇଫ୍ର ଦୁଃଖ ଷ୍ଟୋରି କେବେ ବି ସରିବନି। ମୁଁ ଆଜି ତ ମୁଁ ସବୁଆଡ଼େ ବୁଲିକି ଭିଡ଼ିଓ ବନେଇ ପାରୁନି, କିନ୍ତୁ ଏଇଠି ଗୋଟାଏ ଜାଗାରେ ବସି ଖାଲି ବନେଇ ଦେଉଛି। ଯେଉଁଦିନ ବି ମୁଁ ତ ମୋ ହାତ ଭଲ ହେଇଯିବ ନା, ସେଇଦିନ ମୁଁ ସବୁଆଡ଼େ ଆସିକି ବୁଲିବି ଆଉ ଭିତରକୁ ଯିବି ଜଗାର ଦର୍ଶନ ପାଇଁ। ଏତିକି ଖାଲି ଜଗାକୁ ମାଗୁଣି ମାଗୁଛି, ମୋ ହାତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଦୁନିଆରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦୁଃଖ ସବୁ ଲାଇଫ୍ରୁ ନେଇଯାଆନ୍ତୁ, ମୁଁ ସେଇଆ କହୁନି। ଲାଇଫ୍ର ମାନେ ହିଁ ଦୁଃଖ ସୁଖ ଦୁଇଟାକୁ ନେଇକି ମାନେ ଗଢ଼ା, ତ ସେଇ ଅନୁସାରେ ଯେଉଁ ଦୁଃଖକୁ ନେଇକି ଆମେ ବଞ୍ଚିପାରିବୁ, ସେ ଏମିତିଆ ଦୁଃଖ ଦେଲେ ମାନେ ସହି ହେବ, ତା ସହିତ ବଞ୍ଚି ବି ହେବ। କିନ୍ତୁ ଏମିତିଆ କିଛି ଦୁଃଖ ଅଛି ଯେଉଁଟା ଦେଲେ କି ମଣିଷ ବଞ୍ଚିବା ହିଁ ଭୁଲିଯାଏ। ବାସ୍ ଏତିକି ମୁଁ କହିବି। ଜୟ ଜଗନ୍ନାଥ ଲାଷ୍ଟ କହିବି, ଆଉ କିଛି କହିବିନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆପଣମାନେ ସପୋର୍ଟ କଲେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ମୋର ମୋଟିଭେସନ୍ ପାଇଁ ଦୟା କରିକି ମନ ମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।